କଟକଣାରେ ପୟା ଶ୍ରାଦ୍ଧ ଶ୍ରୀକ୍ଷେତ୍ରରେ କୋଭିଡ କଟକଣା ଭିତରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏମ୍ଆର୍ ମଠ ପାର୍କିଂ ସ୍ଥାନ ଓ ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବଡ଼ବଡ଼ିଆଙ୍କୁ ମନେ ପକାଇ କାଉଁରିଆ କାଠି ଜାଳିବାର ପରମ୍ପରା ଉପରେ କଟକଣା ଲଗାଯାଇଛି। ପ୍ରତିବର୍ଷ ଖୁସି ଓ ଆଲୋକର ପର୍ବ ଦୀପାବଳିରେ ଲକ୍ଷାଧିକ ଲୋକେ ପୁରୀରେ ଏକତ୍ରିତ ହୋଇଥାନ୍ତି, କିନ୍ତୁ ଏଥର ବର୍ଷ ବର୍ଷର ପରମ୍ପରା ଫିକା ପଡ଼ିଛି। ଆଜି ହେଉଛି ଆମର ଶ୍ରାଦ୍ଧ, ସପ୍ତପୁରୁଷର ଶ୍ରାଦ୍ଧ ଆଜି, ତେଣୁ ଆଜି ତ ଏଠି ବଡ଼ବଡ଼ିଆ ଟେକି ହଉନି, ତେଣୁ ଶ୍ରାଦ୍ଧ ଦେବାକୁ ଆସିଥିଲୁ, ଭଲରେ ଶ୍ରାଦ୍ଧ ବି ଦେଲୁ। ଏଠାରେ ତ ଯେଉଁ କରୋନାର ଯେଉଁ ବିଭୀଷିକା ଚାଲିଛି, ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ଏଠି କାଉଁରିଆ ଟେକିବାନି, ବଡ଼ବଡ଼ିଆ ଟେକିବାନି, ଏଥିରେ ଦୁଃଖ କରିବାର କିଛି ନାହିଁ ଆଜ୍ଞା। ସେପଟେ ଭୁବନେଶ୍ୱର ବିନ୍ଦୁସାଗରରେ ପୟା ଶ୍ରାଦ୍ଧ ମନା। ଚଳିତ ବର୍ଷ ଲିଙ୍ଗରାଜଙ୍କ ସିଂହଦ୍ୱାର ଓ ବିନ୍ଦୁସାଗର କୂଳରେ ପିଣ୍ଡଦାନ ପୟା ଶ୍ରାଦ୍ଧ ବନ୍ଦ କରାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଲୋକ ଗହଳିକୁ ନଜରରେ ରଖି କଟକଣା ଲାଗିଛି। ହଜାର ହଜାର ସଂଖ୍ୟାରେ ଲୋକେ ଲିଙ୍ଗରାଜ ମନ୍ଦିରରେ ଓ ବିନ୍ଦୁସାଗରରେ କୂଳରେ ପିଣ୍ଡଦାନ ଶ୍ରାଦ୍ଧ ଦେଇଥାନ୍ତି। ହେଲେ ଚଳିତ ବର୍ଷ କଟକଣା କାରଣରୁ ଏଠାରେ ପୟା ଶ୍ରାଦ୍ଧରୁ ଲୋକମାନେ ବଞ୍ଚିତ ହେଉଥିବା ଯୋଗୁଁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଏଇଟା ଭୁଲ ହେଇଛି, ଏମାନଙ୍କ ଆମର ପରମ୍ପରାଟାକୁ ଭାଙ୍ଗି ଦେଇଛନ୍ତି, ଆମର ହିନ୍ଦୁ ଧର୍ମକୁ ନଷ୍ଟ କରି ଦିଆଯାଇଛି। ପ୍ରଚାର କରିକି କହିଲେ ଯେ ଆଜି ପୟା ଶ୍ରାଦ୍ଧ ହେଇପାରିବନି, ଆମେ ତେଣୁ କରି ଆସିଛୁ, ଯେଉଁ ହିସାବରେ ଆସିଥିଲୁ ମନ ଇଏ କରିକି ଆସିବେ ଯଜମାନ, ଆମେ ଆଜି ଶ୍ରାଦ୍ଧ ପକେଇବୁ ବର୍ଷର ଗୋଟେ ଦିନ, ଆଜି ଆମେ ଆମର ଏଇଟା ବର୍ଷର ଗୋଟେ ଦିନ ରୋଜଗାର, ଆମ ରୋଜଗାରକୁ ସରକାର ବନ୍ଦ କରିଦେଲେ, ଆଉ ଲୋକମାନେ ଦେଖୁଛନ୍ତି ତ କେତେ ହଇରାଣ ହେଇକି ଯାଉଛନ୍ତି, ଆଉ ଏଇଟା ଗୋଟେ ପରମ୍ପରା ଥିଲା ଲୋକମାନଙ୍କର ହିନ୍ଦୁ ଧର୍ମର, ତାକୁ ଗୋଟେ ବାଘାତ ସୃଷ୍ଟି କରିଛନ୍ତି ସରକାର। ପ୍ରତିବର୍ଷ ପୟା ଶ୍ରାଦ୍ଧରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେଇଥାନ୍ତି ଲୋକେ, ହେଲେ ଚଳିତ ବର୍ଷ କୋଭିଡ ପାଇଁ ଦୀର୍ଘ ବର୍ଷର ପରମ୍ପରା ସମ୍ପୂର୍ଣ୍ଣ ଫିକା ପଡ଼ିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।